ଦେଖିଛେ ଆପଣଙ୍କର ସୋଲାର ଫ୍ୟାନ୍ସ ରହିଛି ବା ସୌର ବାଡ଼, ସୂର୍ଯ୍ୟ ଶକ୍ତି ସାହାଯ୍ୟରେ ଆପଣଙ୍କର ବାଡ଼ଟି ରହିଛି। ଆଉ ଯଦି କୌଣସି ପଶୁ ଟଚ୍ କରନ୍ତି ତାହେଲେ ସାଇରନ୍ ବାଜି ଉଠିବ। ତ ମ୍ୟାଡ଼ାମ ଟିକେ ଦେଖେଇବେ କେମିତି କ'ଣ ରହୁଛି ପ୍ରକ୍ରିୟାଟା। ସପୋଜ୍ କୌଣସି ଆନିମଲ୍ ଏହାର କଣ୍ଟାକ୍ଟରେ ଆସୁଛନ୍ତି ତେବେ ଆଚ୍ଛା ଯିଏ ଆସିଲେ ବି କଣ୍ଟାକ୍ଟରେ ଆସିଲେ ମାନେ ହିଁ ସକ୍ ଲାଗିବ, ତା ସହିତ ସାଇରନ୍ ମଧ୍ୟ ବାଜିବ। ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା। तो देखो ये रही बर्तमान निफा कंपनी रोटावेटर। तो ये आपंकर आसूची 5.5 फुट रहा प्राइस हो 134,000 समथिंग रोचे। तो आपको डिस्काउंट मिल जाऊँगी जनरल ओमेन रे आउ जनरल मैन रे देखो रही 42,000-43,000 रही आपंकर जमीक कहली 5.5 फुट रोचे रोटावेटर। ये आपको रहा 5 फुट रोटावेटर आ ये भी आप निफा कंपनी रो ଦେଖନ୍ତୁ ଏହାର ମୂଲ୍ୟ ରହିଛି 132,000। ଏଥିରେ ମଧ୍ୟ ଆପଣଙ୍କୁ ସବସିଡ଼ି ଇଜିଲି ମିଳିଯାଇପାରିବ। ଆଉ ଏଥିରେ ଆପଣଙ୍କ ସବୁକିଛି ରହିଛି ସ୍ପେସିଫିକେସନ ଦେଖନ୍ତୁ, ଡିଟେଲ ସବୁକିଛି ରହିଛି ଏହା ଦେହରେ। ଆଉ ଏପଟେ ରହିଛି ଆପଣଙ୍କର ସୋନାଲିକାର ଟ୍ରାକ୍ଟର ଦେଖନ୍ତୁ, ଗୋଟେ ନୂଆ ଭେରିଏଣ୍ଟର ଆସିଛି ସୋନାଲିକା DI-47RX, ମଡ଼େଲ ହେଉଛି DLX। ଦେଖନ୍ତୁ ଦମଦାର ସହିତ ଦମଦାର ଇଞ୍ଜିନ ସହିତ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କର ଆସୁଛି ଟ୍ରାକ୍ଟରଟି। ଆଉ ଏଇଠି ଆପଣଙ୍କର ରହିଛି ସୋନାଲିକାର 475 ସୋନାଲିକା। ତ ଇଏ ମଧ୍ୟ ଆପଣଙ୍କର ରହୁଛି ଟାୟାରଟା 14/9/28। ଆଉ ଏଇଠି ମହିଳାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆକର୍ଷଣୀୟ ଜିନିଷ ରହିଛି, ମୁଢ଼ି ମିଲ୍ ଦେଖିପାରୁଥିବେ। ତ ଏଇ ମୁଢ଼ି ମିଲ୍ଟି ଆପଣ ଯଦି ନେଉଛନ୍ତି ଗ୍ରାମାଞ୍ଚଳରେ ଆପଣଙ୍କ ପାଇଁ ବହୁତ ଲାଭବାନ ବା ଲାଭଦାୟକ ହୋଇପାରେ। ଯେମିତିକି ଯେଉଁ ରହିଛି ମହିଳା ସଶକ୍ତିକରଣ, ଯେତିକି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ଯଦି ସେମାନେ ଏଇ ମେସିନ୍ଟିକୁ ନେଉଛନ୍ତି ତେବେ ସେମାନେ ମୁଢ଼ି ମିଲ୍ ପକାଇ ଭଲ ପଇସା ରୋଜଗାର କରିପାରିବେ। ଦେଖିପାରୁଥିବେ ମେସିନ୍ଟି ରହିଛି, ପ୍ରାଇସ୍ କେତେ ହେଉଛି ଆଜ୍ଞା? ଆଉ ସବସିଡି ମିଳିସାରିଲା ପରେ ତ ଠିକ୍ ଅଛି। ମେଳା ଆପଣଙ୍କର ଆସନ୍ତା 16 ପର୍ଯ୍ୟନ୍ତ ରହୁଛି, ଆପଣ ଆସନ୍ତୁ ଦେଖିଯାଆନ୍ତୁ। ଆଉ ମେସିନ୍ ଆପଣଙ୍କର ବହୁତ ଉପକୃତ କରିପାରେ, ଯେମିତିକି ଆପଣ ଗ୍ରାମାଞ୍ଚଳ ଯଦି ରହୁଛନ୍ତି ତେବେ ଆପଣ ଏହାକୁ କିଣନ୍ତୁ। ଆଉ ମୁଢ଼ି ଭଜା ମିଲ୍ ବା ଆମେ କହିପାରିବା ମୁଢ଼ି ମିଲ୍, ଏହାକୁ ଗ୍ରାମାଞ୍ଚଳରେ ବସାଇ ଭଲ ପଇସା ଇନକମ୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ରହିଛି ମହିନ୍ଦ୍ରା ଟ୍ରାକ୍ଟର ଶୋରୁମ୍। ତ ଆପଣ ଏଠାରେ ଫୋର୍ ହ୍ୱିଲ୍ର ଟ୍ରାକ୍ଟର ସବୁ ପାଇପାରିବେ। ଦେଖନ୍ତୁ ବର୍ତ୍ତମାନ ସବୁ ନୂଆ ଆସିଛି ମହିନ୍ଦ୍ରା ୟୁଭର ଅଫ୍ ଟ୍ୟାକ୍ ପ୍ଲସ୍ 575 DI ରହିଛି। ତ ଟିକେ ପଚାରିବୁ ଯେ ଏଇଟା କେତେ ଏଚ୍ପି ରହୁଛି ସାର୍ଙ୍କୁ? 47 HP ରହୁଛି ଆଜ୍ଞା। ଆଉ ସାର୍ ପଛପଟ ସାର୍ 2 HP ରହୁଛି। ତ ଏହାର ମଡ଼େଲଟି ହେଉଛି ଟ୍ୟାକ୍ ପ୍ଲସ୍ 585 DI। ଆଚ୍ଛା ଏଇଠି ଦେଖନ୍ତୁ ରହିଛି ସଲେକ୍ସ କମ୍ପାନୀର ଗୋଟେ ଟ୍ରାକ୍ଟର। ତ ୟାର ଦେଖନ୍ତୁ କେମିତି କ'ଣ ସବୁ ରହିଛି, ଇ ସିରିଜ୍ ଲେଖା ଅଛି, ବେଜିଂ ମଡ଼େଲ ସବୁ ରହିଛି। ଆଉ ଇଏ ବି ଆପଣଙ୍କର ଫୋର୍ ହ୍ୱିଲ୍ରେ ଆସୁଛି, କିନ୍ତୁ ଏଥିରେ ଆପଣ କୌଣସି ପ୍ରକାର ସବସିଡ଼ି ପାଇବେ ନାହିଁ। ତାପରେ ଆଗ ଗୋଟେ ରହିଲା ଆଉ ଗୋଟେ ଯେଉଁଥିରେ କି ଆପଣଙ୍କୁ ସବସିଡ଼ି ଏଠି ମିଳିପାରୁଛି, ଦେଖିପାରୁଥିବେ ଆପଣଙ୍କର ଏଇ ଦୁଇଟା ମଡ଼େଲ ସେମ୍ ରହୁଛି ଆଜ୍ଞା। ଗୋଟେ ମେସିନ୍ ଲୋଡ୍ ହେଉଛି, ଇଏ ବର୍ତ୍ତମାନ ଆପଣଙ୍କର ବହଳଦାକୁ ଯିବ, ମାନେ ଅଲରେଡି 50 ସରିଗଲା, ମାନେ କିଲୋମିଟର ସରିଗଲା। ତ ଦେଖନ୍ତୁ ଆପଣ ବହୁତ ସୁବିଧାରେ ମେସିନ୍ ଗୁଡ଼ିକ ପାଇପାରିବେ, ତେଣୁକରି ଏଇଟା ଆପଣଙ୍କ ପାଇଁ ଗୋଟେ ଉପଯୁକ୍ତ ସମୟ। ଆସନ୍ତୁ, ଆପଣଙ୍କର ମେଳା ଲାଗି ରହିଛି ଗତ 12 ଆସନ୍ତା 16 ପର୍ଯ୍ୟନ୍ତ ଚାଲୁ ରହିବ। ତ ଆସିକି ଏଠି ଆପଣ ସହଜରେ ପାଇପାରିବେ ଜିନିଷ। ଦେଖନ୍ତୁ ଏଠି ରହିଛି ସିଙ୍ଗିଲ୍ ପର୍ପଜ୍ ରାଇସ୍ ମିଲ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ମଟର ଦ୍ୱାରା ଚାଲିବ। ଆଉ ଆଗଟା ବି ରହିଛି ସେଇ ରାଇସ୍ ମିଲ୍, ସେ ବି ଆପଣଙ୍କର ଇଲେକ୍ଟ୍ରିସିଟି ମଟର ଦ୍ୱାରା ଚାଲିବ। ଇଏ ଆପଣଙ୍କର ମ୍ୟାଡ଼ାମ୍ କହିଲେ କି ଯେମିତି ଘଣ୍ଟାକୁ 2.5 କ୍ୱିଣ୍ଟାଲ, ଆଉ ସେଇଟା ଘଣ୍ଟାକୁ କେତେ କହିଲେ ଆଜ୍ଞା? 1.5 କ୍ୱିଣ୍ଟାଲ ଆପଣଙ୍କର ସହଜରେ କରିପାରିବେ। ଏଠି ମଧ୍ୟ ରହିଛି ଆଉ ଗୋଟେ ମୁଢ଼ି ମିଲ୍ ଦେଖିପାରୁଥିବେ, ଏହାର ବି ଡିଜାଇନ୍ ଠିକ୍ ସେଇ ଟାଇପ୍ର। ଆଉ ଏଥିରେ ଆପଣଙ୍କୁ 50% ପର୍ଯ୍ୟନ୍ତ ରିହାତି ମିଳିପାରୁଛି ସାଧାରଣ ପୁରୁଷ ପାଇଁ। ଆଉ ଯଦି ଆପଣଙ୍କର ରହୁଛନ୍ତି ମହିଳା SC ST ରହୁଛନ୍ତି 60% ସବସିଡ଼ି ମିଳୁଛି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆପଣଙ୍କୁ 70% ଛାଡ଼ ଦିଆଯାଉଛି ଦେଖିପାରୁଥିବେ।
जो देखुंत रिपर मेसीन टी आपर सहजरे घंटा प्रति आप 1.2 रु 1.8 पर्यंत फसल अमल करें आर ओजन से विशेष नुहे मात्र आपर ओजन रोज 135 kg आउ ये आपण घंटा को मात्र 600 ml पेट्रोल से कंज्यूम कर देखिपे मान के आपंकर कृषि मेला उपलक्षे मेसीन टी आप होम डेलीवरी पाइपारे आ सहित जी अधिक जंत्रांश किणुंच तेज आपको किसी डिस्काउंट मिल पार तो यहाँ आपण पुष्पक एक एजेन्सी जोटा कि आप रोज बारिपदार पुष्पक ट्रेडर्स नाम परिचित आप भिजिट करूँ और देखु कौन सब मेसीन रही सोलह मध्य मेसीन पाइपर आप बुझा कि जदि आप देखते VST शक्ति रोच गोटे तो तार कस्ट हूँ लक्षे 90,000 मान पाखापाखि 2 lakh तो देखते आपत उपाय सब्सिडी पाँच देखते गोटे रोज 60,000 रोचे फर जनरल कैटेगरी आदि आप STSC रोचान ओमेन तेल आपर 85,000 आउ जो रही महिला स्वयं सहायक गोष्ठी से थ्रु आप परचेज जब करके 37,500 छाड़ मिल पार तो देखते आप खूब कम खर्च बहुत स्वल्प टकर मेसीन टी सहजे पाइपार तो आप सुजोग को हाथ छड़ा करूँ ना आप आसतु आ मेसीन टी परचेज कर निमें लगातु और लाभवान हूँ जो विडोर टा अच्छे अच्छा विडोर रुत कि कोडा माने डांस साइड ना बा साइड तक लेफ्ट साइड सब तो सब डाको अच्छा आ गया आ तार सामना रे जोटा अछि आ गया सेटा आपन मल्टी पर्पस यूज कर परचंते जो थिरे कि आपन विभिन्न प्रकार काम मशीन एको किंतु काम अनेक अनेक अच्छा तार अनेक कोले कोन कोन से भितरु रहउछि आपन करो जदि सेई सेम मशीन उपरे विभिन्न प्रकार अटैचमेंट जेमति कि कादुओ होळो सुखिला होळो आ सेटी स्प्रेयर मशीन पानी पंप आउ ट्रॉली रिपर विभिन्न प्रकार अटैचमेंट से लगे कि आप विभिन्न प्रकार मतलब चाष कर लाभवान हो पारे आटा आम सुलभ मूल्य दौचु आई मेला उपलक्षे विभिन्न प्रकार आपंकर गोटे ऑफर भी दिया दिहे जो थे कस्टमर इजिली मतलब आवेल करें अच्छा अच्छा देखते गोटे रही है आपंकर गहम पेशा मेसीन तो ये आपंकर सेल्फ मैं सिंगल यूज केवल गहम पेश लंका अच्छा ये गोटे मेसीन रे मैं आप इलेक्ट्रिक चलो तो अच्छा 3.5 HP मोटर भल कम्बाइंड मेसीन आपरे गहम पेशा सहित विभिन्न प्रकार मसला जात द्रव्य पेशी पारे आपर मोटर रोज 3 HP रहा मूल्य रही 41,000 तो स्पेशल रही SHG ग्रुप 30,000 डिस्काउंट रोचे तो कह बहुत कम रेट मेसीन टीपर आउ नेक्स्ट कौन अच्छे देखा चलतु नेक्स्ट अच्छे धान पेशा मेसीन तो ये आप घरे निजे निजे धान को पेशी चावल पाइपर तो सर ये आप सिंगल यूज मान केवल धान पेश अच्छा अज्ञा तो ये आप मोटर द्वारा ये चलो सर मोटर टी सर केचपी रोच 3.5 HP मोटर रोच यार कंपनी हूँ सन आग्रो इंडिया तो देखिपुर यार प्राइस रही है 41,000 आउ ये आप छाड़ सब सेम रही तो यहाँ भी आपंकर पुष्पक ट्रेडर्स अंडर रे आप आसतु पुष्पक ट्रेडर्स विजिट करूँ आउ विभिन्न प्रकार मशीनरी आइटम परचेज करूँ जहाँकि आपको सुलभ मूल्य प्रोवाइड करूँ एवं चलते देखा गोटे थ्रेसर देखते रही हरनाम कंपानी रही थ्रेसर पेडी हार्वेस्टर देखते रही यार बिल्ड क्वालिटी मत बहुत हेवी जना पड़ी देखु तो ये आप 1, 2, 3 पर आपको ये 6 फैन मिलूँ धान को परिष्कार करने आपंकर रोच एप्रुव बाय गवर्नमेंट ऑफ इंडिया देखो ये गवर्नमेंट द्वारा स्वीकृति प्राप्त तार डिटेल्स सबकि बरणी ये मेनसन देख पारे देखिए यार फैन चेम्बर दे देखा 1, 2, 3, 4, 5 तो लेखाई मेनसन 9 फैन किंतु कि जमापड़ू ना कि तार थे भितर देख बहुत प्रकार रही प्रोडक्ट एटा हो आप मिनी राइस मिल देख पार्थ रहा
ଲାଗିଛି। ଆଉ ଏପଟେ ଦେଖନ୍ତୁ ଡେମୋ ପାଇଁ ରଖାହେଇଛି ପମ୍ପଟିକୁ, ଦେଖିପାରୁଥିବେ ୟେଲୋ କଲର୍ ରହିଛି। ଆଉ ଆପଣଙ୍କର ଏଇ ବକେଟ୍ରୁ ପାଣି ସେ ନେଉଛି ଏବଂ ରିଟର୍ନ ଏଗେନ୍ ଆଉ ଗୋଟେ ପାଇପ୍ରେ ଦେଉଛି। ତ ଦେଖନ୍ତୁ ବର୍ତ୍ତମାନ ଚାଲିଛି ଆପଣଙ୍କର ସୋଲାର ପମ୍ପ, ଆଉ ଦେଖିନେବା ଏହାର କ'ଣ ସବୁ ରହିଛି ସ୍ପେସିଫିକେସନ ଦେଖିବା। ତ ଚାଲନ୍ତୁ ଏବେ ଦେଖିବା କ୍ୟୁବେଟର ଟ୍ରାକ୍ଟର ସବୁ କ'ଣ ରହିଛି। ତ ଏଠି ଗୋଟେ ମଡ଼େଲ ରହିଛି ଆପଣଙ୍କର MU 4501 ରହିଛି ଗୋଟେ ମଡ଼େଲ। ତ ଏଇ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି, ଆଉ ତାର ଠିକ୍ ବାମ୍ପୁ ରହିଛି ଗୋଟେ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଦେଖନ୍ତୁ ରହିଛି। ତ ଆମେ ତାକୁ କହିବା ଧାନ ତଳିବା ଯନ୍ତ୍ର। ତ ଏହା ସାହାଯ୍ୟରେ ଆପଣ ଇଜିଲି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଧାନ ତଳି ରହିପାରିବେ। ଆପଣଙ୍କର ରହୁଛି କ୍ୟୁବେଟର ଦେଖିପାରୁଥିବେ, ତ ଏଇ ଇଞ୍ଜିନ୍ ଦେଖୁଛନ୍ତି ଆପଣ, ଇଞ୍ଜିନ୍ଟି ଆପଣଙ୍କର ହେଉଛି ପେଟ୍ରୋଲ ଦ୍ୱାରା ଚାଲିବ। ଆଉ ଇଏ ଆପଣଙ୍କର ଗୋଟେ ଘଣ୍ଟାରେ ଗୋଟେ ଏକର, ଏବଂ ଯଦି ଆପଣ ଦିନସାରା କାମ କରୁଛନ୍ତି ତ ଗୋଟେ ହେକ୍ଟର ଆପଣ ଜମି ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ। ଏହାର ପ୍ରାଇସ୍ ହେଉଛି 2,79,000, ଏବଂ ଆପଣଙ୍କୁ ସବସିଡ଼ି ଦିଆଯାଉଛି 125,000। ମାନେ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପୋତି ହେଇ ଚାଲିବ। ତାର ଚାରିଟା ନଜଲ ଅଛି, ଆଚ୍ଛା ଫୋର୍ ବାଲା ଚାରିଟା ତାର ନଜଲ ଅଛି, ଏକାଥରେ ଚାରିଟା ଲାଇନ୍ ଚାଲିବ। ଆଚ୍ଛା ଆଚ୍ଛା, ତ ବହୁତ ବଢ଼ିଆ। ଆଉ ଯନ୍ତ୍ରଟି ବହୁତ ଉପକାରୀ, ଏବଂ ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଆପଣ ବହୁତ ସାରା ଜମିକୁ ଆପଣ ଧାନ ତଳି ଦ୍ୱାରା ରୋପଣ କରିପାରିବେ। ହେଲେ ହଁ ପଡ଼ିବ, ଆଚ୍ଛା ତ ଦେଖିବା ତାଙ୍କର ଟେଷ୍ଟ ସେ ଦେଖାଉଛନ୍ତି। ତ ଦେଖିବାକୁ ଇଞ୍ଜିନ୍ କେତେ ସ୍ମୁଥଲି ଷ୍ଟାର୍ଟ ହେଇକି ଭାଇବ୍ରେସନ୍ ଜମାରୁ ନାହିଁ ଜାଣିପାରୁ। ଦେଖନ୍ତୁ ଭାଇନା ସେପଟେ ଷ୍ଟେରିଂ ଇଏ କରୁଛନ୍ତି ଗୋଟେ ଆଙ୍ଗୁଳିରେ, ତାର ମୁଭମେଣ୍ଟ ଦେଖିପାରୁଥିବେ ଆପଣ, କଣ୍ଟ୍ରୋଲ କରୁଛନ୍ତି ତ ଏହାର ମୁଭମେଣ୍ଟ ଦେଖିପାରୁଥିବେ କେତେ ଫ୍ରି କେତେ ହେସେଲ୍ସ ଫ୍ରି ରହୁଛି ଆପଣଙ୍କର। ଆଦୌ ମାନେ ଡ୍ରାଇଭ୍ କରିବା ସମୟରେ ଆପଣ କୌଣସି ପ୍ରକାର ହେସେଲ୍ସ ପାଇବେ ନାହିଁ, ପୁରାପୁରି ସିମ୍ପଲି ଆପଣ ଏହାକୁ ଡ୍ରାଇଭ୍ କରିପାରିବେ। ଏଇଟା ଗୋଟେ କ'ଣ ନୂଆ ପ୍ରକାର ଯନ୍ତ୍ର ରହିଛି ଦେଖିବା, ଏଇଟା କ'ଣ ତ ଡିଜାଇନ୍ ରହିଛି ହେଲିକପ୍ଟର ଟାଇପ୍ର ଦେଖିବା, ଏଇଟା କ'ଣ ବୁଝିବା। ଏଇଟା ମୁଁ ଭାବୁଛି ଏଇଟା ଆପଣଙ୍କର ବୋଧେ ଧାନ ତଳିବା ଯନ୍ତ୍ର ହେବ ଜଣାପଡ଼ୁଛି। ଆଉ ଏସବୁ ଆପଣଙ୍କର ରହିଲା ୱେଡର ରହିଛି, ଦେଖନ୍ତୁ ଏଇଟା ରହିଛି ଆପଣଙ୍କର ଦିବ୍ୟାଙ୍କ ରୋଡ ରହିଛି ପାୱାର ସ୍ପ୍ରେ, ଯାହାର କ୍ୟାପାସିଟି ରହିଛି ଆପଣଙ୍କର 30 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ସ୍ପ୍ରେ କରିପାରୁଛି ମେସିନ୍ଟେ ଦେଖିପାରୁଥିବେ। ଆଉ ଆପଣଙ୍କର ରହିଛି ରିକଲ୍ ଷ୍ଟାର୍ଟ, ତ ଆପଣଙ୍କର ଏଇଟା ପେଟ୍ରୋଲ ଚାଲିଛି ବୋଧେ, ଆଚ୍ଛା ତ ଏହାର କ୍ୟାପାସିଟି ହେଉଛି 30 ଫୁଟ, ଆପଣ 30 ଫୁଟ ପର୍ଯ୍ୟନ୍ତ ସ୍ପ୍ରେ କରିପାରିବ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଟ୍ରାକ୍ଟର ସବୁ ଏଠି ରହିଛି। ଇଏ ଆପଣଙ୍କର ଜନ୍ ଡିଅର୍ର 5047D ମଡ଼େଲ ଦେଖିପାରୁଥିବେ, ଯେଉଁଟାକି ସିଙ୍ଗିଲ୍ ଡ୍ରାଇଭ୍ରେ ମାନେ ରହିଛି 5205ର ଗୋଟେ ମଡ଼େଲ ରହିଛି ଭେଲୁ ପ୍ଲସ୍, କ'ଣ ସବୁ ମଡ଼େଲ ଏଇଟା ନୂଆ ଆସିଛି ସାୟଦ ମୁଁ ଜାଣିନାହିଁ। ଏଇଠି ଆପଣଙ୍କର ରହିଛି 5105, ଏହାର ଏକ୍ସରୁମ୍ ପ୍ରାଇସ୍ ରହିଛି 7,74,000 ରହିଛି ଦେଖିପାରୁଥିବେ। ଆଉ ଇଏ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି ଟ୍ରାକ୍ଟରଟି ଦେଖିନିଅନ୍ତୁ। ଆଉ ଏଇଠି ଆପଣଙ୍କର ରହିଛି 5050D, ଆଉ ଜଣାପଡ଼ୁଛି ଏହା ଆପଣଙ୍କର ନିହାତି 50 HP ଇଞ୍ଜିନ୍ଟି ହେଇଥିବ। ଆଉ ଏହା ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି ଟ୍ରାକ୍ଟରଟି ଦେଖିପାରୁଥିବେ, ଆଉ ଏହାର ଫ୍ରଣ୍ଟ ହ୍ୱିଲ୍ ମଧ୍ୟ ବହୁତ ବଡ଼ ସାଇଜ୍ର ହୋଇଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ଦେଖିବା ନୂଆ ମାନେ ବଡ଼ ସାଇଜ୍ର ୱେଡର ରହିଛି, ଏହାର ମେସିନ୍ର ସାଇଜ୍ ଟିକେ ବଡ଼ ରହୁଛି ଆପଣଙ୍କର, ଆଉ ଏଇଟା ଆପଣଙ୍କର ସେଲ୍ଫ ଷ୍ଟାର୍ଟ ରହୁଛି ଦେଖିପାରୁଥିବେ। ତ ଏଇ ଆପଣଙ୍କର ଫର୍ଷ୍ଟ ଷ୍ଟକ୍ ଇଞ୍ଜିନ୍ ଆସୁଛି ଆଜ୍ଞା, ଫର୍ଷ୍ଟ ଷ୍ଟକ୍ ଇଞ୍ଜିନ୍, ଆଚ୍ଛା ଆଉ କେତେ ଏଚ୍ପିର ଗୋଟେ ଇଞ୍ଜିନ୍ ଲାଗିଛି? 9 HP, ଆଜ୍ଞା। ତ ଏଇ ୱେଡର୍ ଟିକେ ବଡ଼ ରହୁଛି, ତାପରେ ଏଇଟା ରହିଲା ଆପଣଙ୍କର ଆଉ ଗୋଟେ ମିନି ୱେଡର୍ ଦେଖିପାରୁଥିବେ, ଏ ବି ଆପଣଙ୍କର ରିକୋଏଲ୍ ନା ସେଲ୍ଫ ଷ୍ଟାର୍ଟ? ରିକୋଏଲ୍, ଆଚ୍ଛା ଏଇଟା କେତେ ଏଚ୍ପି ରହୁଛି ଇଞ୍ଜିନ୍ଟା? 3 HP ଇଞ୍ଜିନ୍ ରହୁଛି, ଆଚ୍ଛା ଆଉ ଆପଣଙ୍କର ଏଇ ଇଞ୍ଜିନ୍ଟା 7 HP, ତାହେଲେ ଦେଖାହେଉଛି ଯାହା ଡିସ୍କାଉଣ୍ଟ ମାନେ ସବସିଡ଼ି ହେଇକି ଭଲ ପ୍ରାଇସ୍ରେ କଷ୍ଟମର ପାଇପାରିବେ ନା କି? ଆଚ୍ଛା ଗହମ ମଧ୍ୟ ପେଶିପାରିବେ ଦେଖିପାରୁଥିବେ, ମାନେ ଆପଣଙ୍କର ଧାନ ରଖିଲେ ଆପଣଙ୍କର ଚାଉଳ ହେଇକି ଗୋଟେ ପଟେ କୁଣ୍ଡା ବାହାରି ପଡ଼ିବ ଆଉ ଗୋଟେ ପଟେ ଚାଉଳ ବାହାରିବ। ଆଉ ଯଦି ଆପଣ ଗୋଟେ ବକେଟ୍ରେ ଗହମ ଦେଉଛନ୍ତି ତ ଆପଣ ଅଟା ମଧ୍ୟ ପାଇପାରିବେ, ସେପାଇଁ ଏହାକୁ ଲେଖାଗଲା କମ୍ବାଇଣ୍ଡ ରାଇସ୍ ମିଲ୍।
ଚାରିଟି ଅନୁସାରେ ଏସ୍ସି ଏସ୍ଟି ଓମେନ୍ ସବସିଡ଼ି ରହୁଛି, ଜେନେରାଲ ରହୁଛି, ଏଇଟା କ'ଣ ରହୁଛି, ଡବ୍ଲ୍ୟୁ ଏସ୍ ଏସ୍ ଜି ଓହୋ ମଧ୍ୟ ଆମର ମହିଳା ସଶକ୍ତି ରହିଛି ସେଟା ନା। ଏବେ ଚାଲନ୍ତୁ ଦେଖିବା ଭି ଏସ୍ ଟି ଶକ୍ତିର ମିନି ଟ୍ରାକ୍ଟର, ତାର ମଡ଼େଲ ରହୁଛି ଆପଣଙ୍କର ଏମ୍ ଟି 270 ମଡ଼େଲ ରହୁଛି। ଆଉ ଦେଖନ୍ତୁ ହେଉଛି ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି ମିନି ଟ୍ରାକ୍ଟର, ଆଉ ତା ପଛପଟେ ରହିଛି ସେଇ ଭି ଏସ୍ ଟି ଶକ୍ତିର ଆଉ ଗୋଟେ ରହିଛି ଟ୍ରାକ୍ଟର, ଯାହାର ମଡ଼େଲ ହେଉଛି 9045 ଡି ଆଇ। ଆଜ୍ଞା ଏହାର ସୋରୁମ୍ଟା କେଉଁଠି ରହୁଛି? ଆଚ୍ଛା ଆଜ୍ଞା ମୋତେ କହିବେ କି ଯେଉଁ ରହିଛି ଭି ଏସ୍ ଟି ଶକ୍ତିର ମିନି ଏମ୍ ଟି 270ର କେତେ ଏଚ୍ ପି ରହୁଛି? ଏଇଟା 27 ଏଚ୍ ପି ରହୁଛି। ଏହାର ଯେଉଁ ରୁଟର୍ଟା ରହୁଛି ଆପଣଙ୍କର କେତେ ଫୁଟିଆ ରହୁଛି? ଏଇଟା 4 ଫୁଟିଆ। ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଛୋଟ ମାନେ ଏରିଆ ପାଇଁ ବହୁତ ବଢ଼ିଆ ରହିବ ନାଇଁ କି ଆପଣଙ୍କର? ତ ଏଇଠି ବର୍ତ୍ତମାନ ରହିଛି ଆପଣଙ୍କର ପାୱାର ୱେଡ଼ର, ଏହାର ମୂଲ୍ୟ ରହୁଛି 52,500। ଯଦି ଆପଣ ଏସ୍ ଟି ଏସ୍ ସି ରହୁଛନ୍ତି କି ସାଧାରଣ ପୁରୁଷ, ସେ ଅନୁସାରେ ଆପଣଙ୍କୁ ସବସିଡ଼ି ମିଳିପାରିବ। ଆଉ ଏଇ ଆପଣଙ୍କର ଫାର୍ଷ୍ଟ ଇଞ୍ଜିନ୍ ଆସୁଛି, ଦେଖିପାରୁଥିବେ ରିକୋଇଲ୍ ଷ୍ଟାର୍ଟ ରହିଛି ଏହାର। ତ ବର୍ତ୍ତମାନ ଆପଣଙ୍କର ଏଇ ମେଳା ଆପଣଙ୍କର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଆସନ୍ତୁ, ଯେଉଁ ରହୁଛି ଛଉପଡ଼ିଆ ବାରିପଦାର, ସେଇଠାରେ ଆପଣଙ୍କର କୃଷି ମେଳା ଆୟୋଜନ କରାଯାଇଛି। ଆଉ ଆପଣ ଆସିକି ବୁଲି ଯାଆନ୍ତୁ, ଦେଖିଯାଆନ୍ତୁ କେମିତି କ'ଣ ସବୁ ରହିଛି ମେସିନ୍ସ, ଆପଣଙ୍କର ଦୈନନ୍ଦିନ ଚାଷ କାମରେ ବହୁତ କିଛି ହେଲ୍ପଫୁଲ୍ ରହିବ।